ପ୍ରତ୍ୟେକ ମନ୍ଦିରକୁ ସୁନ୍ଦର ଭାବେ ସଜଉଛନ୍ତି, ଡେଭଲପମେଣ୍ଟ କରଉଛନ୍ତି। ଜଗନ୍ନାଥ ମନ୍ଦିର କଲେ, ଲିଙ୍ଗରାଜ ମନ୍ଦିର କଲେ, କେଦାରଗୌରି ମନ୍ଦିର କାହିଁ କରିପାରୁନାହାନ୍ତି? କେଦାରରେ କୁଣ୍ଡ କାହିଁ କରିପାରୁନାହାନ୍ତି? ବିନ୍ଦୁସାଗର କାହିଁ କରିପାରୁନାହାନ୍ତି? ଯେତେବେଳେ ପୁଷ୍କରଣୀ କାହିଁ କିଛି କରିପାରୁନାହାନ୍ତି? ମନ୍ଦିର ଗୁଡ଼ା ଭାଙ୍ଗିଲାଣି, କିଛି ହେଉନି। ପୁରୀ ଏତେ କଥା କହିଲୁ ଆମେ, ବଡ଼ ଦାଣ୍ଡ ଖୋଳନି। ରଜାମାନେ ଯେତେବେଳେ ମନ୍ଦିର କରିଥିଲେ ଉଚ୍ଚତା ଦେଖି ତଳ ନିଆଁ ପକେଇଛନ୍ତି, ଚାରିଆଡ଼େ ମେଲେଇକିରି ବଡ଼ ଦାଣ୍ଡ ଭିତରେ ତଳେ, ଏହାଦ୍ୱାରା ଭୁଶୁଡ଼ି ପଡ଼ିବ ମନ୍ଦିର। ଆର୍କିଓଲୋଜି ଚେକଅପ୍ କରିଛି, ଆର୍କିଓଲୋଜି ପରମିଶନ ଦେଇନି। ଆମେ ବାରମ୍ବାର କଲୁ, ବୁଦ୍ଧି ଦେଲ, ଫେର ଦୁଇ ଦିନ ହାଣି କ'ଣ ଖୋଲିଲଣି? ଏସବୁ ବନ୍ଦ କର ନବୀନ ବାବୁ, ଅତି ଗୁଡ଼ା ଦେଖାଇ ହୁଅନି, ଅତି ଦେଖାଅନି, ଭାରି ପିତା। ହଁ, ସଫା କରିଦେଲ ପୁରୀ, ୱେଲକମ୍। ଆଉଟା ବେଶୀ ତଡ଼ାତଡ଼ି କରନି, ବେଶୀ ଖୋଳାଖୋଳି କରନି। ଲିଙ୍ଗରାଜ ମନ୍ଦିର ଯେତିକି ତାଡ଼ିଦେଲ, ବହୁତ ତାଡ଼ିଦେଲ, ଆଉ ଗୁଡ଼ା ବେଶୀ ଦେଖାଅନି, ବେଶୀ ଗୁଡ଼ା ସଫା କରନି। ଯେଉଁ ମନ୍ଦିର ଯେମିତି ରହିବାକୁ ଦିଅ, ରଖିବାକୁ ଦିଅ, ରଜାମାନେ କରିଥିଲେ ତେମେ କରିନ। ସେ ତାର ନିଅ ପକେଇଛନ୍ତି ସେଇ ଅନୁସାରେ, ମନ୍ଦିର ତୁଳନାରେ କେଉଁଠି କ'ଣ ଭାବ ବାପ କରି କରିଛନ୍ତି। ତାକୁ ନଷ୍ଟ କରନି, ମନ୍ଦିର ଭାଙ୍ଗିବାକୁ ଦିଅନି କି ପାଚେରୀ ଭୁଶୁଡ଼ିବାକୁ ଦିଅନି, ଖୁବ୍ ବଢ଼ିଆ ହେବ। ନକ୍ସା ବଦଳିଲେଣି, ଏ ହୋଆ ଶୁଣିକିରି ବିରାଟ ଗଣ୍ଡଗୋଳ ହେବ ଜଗନ୍ନାଥ ମନ୍ଦିର ଉପରେ। ଯଦି ତୁମେ ନକ୍ସା ବଦଳି ଜବରଦସ୍ତ ତାଡ଼ିବ, ବଡ଼ଦାଣ୍ଡକୁ ଜବରଦସ୍ତ ଖାଲ କରିବ, ବିରାଟ ଆନ୍ଦୋଳନ ହେବ। କଂଗ୍ରେସ ପ୍ରେମୀ ନୁହଁ, ଜଗନ୍ନାଥ ପ୍ରେମୀ ସାରା ଭାରତବର୍ଷ ପୃଥିବୀର ଲୋକ ଏଠି ହେବେ। ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ପୁରୀରେ, ବାରମ୍ବାର କହିଲେ ତୁମେ ଶୁଣ, ଖୋଳିବାରେ ଲାଗିଛ, ଖୋଳା ବନ୍ଦ କର। ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଅ, ମନ୍ଦିରକୁ ଯେମିତି ସୁରକ୍ଷିତ ରହିବ ତାର ବ୍ୟବସ୍ଥା କର, ତୁମେ ଆଉ ଖୋଳାଖୋଳି କରନି। ଆଜି ଆମେ ଆପଣମାନଙ୍କୁ ନବୀନ ବାବୁ ନିବେଦନ କରୁଛୁ, 5T କି ନିବେଦନ କରୁଛୁ।